ନମସ୍କାର। ହିନ୍ଦୁ ସ୍ତ୍ରୀମାନେ ସୀମନ୍ତରେ ସିନ୍ଦୁର ଲଗାନ୍ତି କାହିଁକି, ଆଜି ସେ ବିଷୟରେ ଆଲୋଚନା କରିବା। ତେବେ ହିନ୍ଦୁ ସ୍ତ୍ରୀ ଲୋକମାନେ ମସ୍ତକରେ କାହିଁକି ସିନ୍ଦୁର ଧାରଣ କରନ୍ତି? ସୀମନ୍ତରେ ସିନ୍ଦୁର ଲଗାଇବା ସୁହାଗିନୀ ସ୍ତ୍ରୀର ଗୋଟେ ସୂଚକ। ହିନ୍ଦୁ ବିବାହିତ ରମଣୀମାନେ ସିନ୍ଦୁର ଲଗାଇଥାନ୍ତି। କୁମାରୀ କନ୍ୟା ବା ବିଧବା ସ୍ତ୍ରୀ ଏହା ଲଗାଇବା ନିଷେଧ ଅଟେ। ଏହା ବ୍ୟତୀତ ସିନ୍ଦୁର ଲଗାଇବା ଦ୍ୱାରା ସ୍ତ୍ରୀମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ବିବାହ ସଂସ୍କାର ସମୟରେ ବର ନବବଧୂ ମସ୍ତକରେ ମନ୍ତ୍ର ଉଚ୍ଚାରଣ ସମୟରେ 5 ଅଥବା 7 ଥର ଦୁଇ ଆଙ୍ଗୁଠି ବା ବୃଦ୍ଧା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିରେ ସିନ୍ଦୁର ପକାଇଥାଏ। ତାହାପରେ ବିବାହ କାର୍ଯ୍ୟ ସମାପ୍ତ ହୋଇଥାଏ। ସେହି ଦିନଠାରୁ ସ୍ତ୍ରୀଟି ତାର ପତିର ଦୀର୍ଘାୟୁ ପାଇଁ ପ୍ରତିଦିନ ମସ୍ତକରେ ବା ସୀମନ୍ତରେ ସିନ୍ଦୁର ଲଗାଇଥାଏ। ସୀମନ୍ତରେ ସିନ୍ଦୁର ସ୍ତ୍ରୀଙ୍କ ଶୃଙ୍ଗାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତେଣୁ ସ୍ତ୍ରୀ ଲୋକମାନେ ସିନ୍ଦୁର ମସ୍ତକରେ ଧାରଣ କରିଥାନ୍ତି।